ପିଲାମାନେ ଆଜି ଆମେ ହଳନ୍ତ ଯୋଗ ଶିଖିବା। କ ରେ ହଳନ୍ତ କକ୍, ଖ ରେ ହଳନ୍ତ ଖକ୍, ଗ ରେ ହଳନ୍ତ ଗକ୍, ଘ ରେ ହଳନ୍ତ ଘକ୍, ଚ ରେ ହଳନ୍ତ ଚତ୍, ଛ ରେ ହଳନ୍ତ ଛଚ୍, ଜ ରେ ହଳନ୍ତ ଜଜ୍। ସତ୍, ଚିତ୍, ଈଷତ୍, ଶରତ୍, ହଠାତ୍, ଜଗତ୍, ଚକ୍ ଚକ୍, ଜକ୍ ଜକ୍, ଚକ୍ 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 ବିଜୁଳି ମାରେ, ବହେ ଶୀତଳ ବାଆ, ଧବ ଫର୍ ଫର୍ ବଗ ବଗଲି, ଆକାଶେ ଉଡ଼ି ଯା, ତୁ ତୁ ଡାକିଲି ମୁହିଁ, ଦୌଡ଼ି ଆସିଲୁ କୁକୁର ତୁହି, ଆଉଁସି ଦେବି ରେ ଦେହ ତହର, ଖାଇବାକୁ ଦେବି ଭାତ ମୋହର, ମୋ କଥା ମାନିବୁ ଜାଣଇ ମୁହିଁ, ଯେଣେ ଯିବି ମୁହିଁ ଯିବୁ ରେ ତୁହି।